ଜୟ ମା ଲକ୍ଷ୍ମୀ। ଆସନ୍ତୁ, ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପ୍ରସ୍ତୁତ ମସଲାଦାର ମଣ୍ଡା ପିଠା। 1 ଗିନା ସୁଜି ପାଇଁ 2 ଗିନା ପାଣି ନେବା, 1 ଚାମଚ ଲୁଣ ଦେବା। ପାଣିକି ଟିକେ ଫୁଟି ଆସିବ ଛାଡ଼ିଦେବା। ପାଣି ଯେତେବେଳେ ଫୁଟି ଆସିବ, 2 ଗିନା ସୁଜି ପକାଇବେ କିମ୍ବା ଚାଉଳ ଗୁଣ୍ଡ ଯଦି ନେବେ, ଚାଉଳ ଗୁଣ୍ଡ ନେବେ। ତାକୁ ଆମେ ଜନ୍ତୁନି ପ୍ରସ୍ତୁତ କରିଦେବା। ଏବେ ଆମର ଜନ୍ତୁନି ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଥଣ୍ଡା ହେବା ପାଇଁ ବାହାର କରିଦେବା। ଜନ୍ତୁଣି ଥଣ୍ଡା ହେଲା ଭିତରେ ଆମେ ଆସନ୍ତୁ ପୁର ପ୍ରସ୍ତୁତ କରିବା। ପୁର ପାଇଁ ପ୍ରଥମେ ଆମେ କଡ଼େଇ ବସାଇ କିଛି ରିଫାଇନ୍ ତେଲ ନେବା। ତା ଦେହରେ ଜିରା, ଟିକେ ବୁଟ ଡାଲି, ଶୁଖିଲା ଲଙ୍କା ଫୁଟାଇବା। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଫୁଟାଇବା। ଅଦା କୋରା ଟିକେ ଫୁଟାଇବା। ଯେହେତୁ ବିନା ପିଆଜ ରସୁଣ, ତେଣୁ ପିଆଜ ରସୁଣ ନେବା ନାହିଁ। କାଟି ରଖିଥିବା ଆମର ଫୁଲକୋବି, ମଟର ଛୁଇଁ, ବିଟ୍, ଗାଜର, ବିନ୍ସ, ଯାହା ଭେଜିଟେବୁଲ୍ ଥିବ ପାଖରେ, ତାକୁ କାଟିକି ପକାଇବେ। ତା ଦେହରେ ଯଦି ବାଦାମ ମଞ୍ଜି ଖାଇବେ, ତାକୁ ପକାଇବେ। ପୁରା ନଡ଼ିଆକୁ ପକାଇବେ, ଟିକେ ଭାଜିଦେବେ ଟିକେ। ତାପରେ ଲୁଣ ପକାଇବେ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ବିନା ପିଆଜ ରସୁଣ ଯେହେତୁ, କରି ପାଉଡ଼ର ଟିକେ ଦେଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। ପରିବାଟି ଯେହେତୁ କଞ୍ଚା ଅଛି, ତାକୁ ସିଝିବା ପାଇଁ ଟିକେ ପାଣି ଦେଇ 2 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେବା ତାକୁ। 2 ମିନିଟ୍ ପରେ ଘୋଡ଼ଣୀ ଖୋଲି ତାପରେ ଟିକେ କଟା ଧନିଆ ପତ୍ର ପକାଇ ପୁଣି ଟିକେ ତାକୁ ଆମେ ଭାଜିଦେବା। ପାଣି ଅଂଶଟି ଯେମିତି ପୁରଟି ଆମର ଶୁଖା ରହିବ, କାହିଁକିନା ଆମେ ପୁର ଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଜନ୍ତୁଣି ଥଣ୍ଡା ହେଇଯିବନି, ମସଲା ବି ହେଇଗଲା। ଏବେ ଆମେ ତାକୁ ମଣ୍ଡା ତିଆରି କରିବା। ଆମର ଜନ୍ତୁଣି ଯେମିତି ଥଣ୍ଡା ହେଇଯାଇଛି, ହାତରେ ଚକଟି ଆମେ ତାକୁ ଗୋଲ ଗୋଲ ବଲ୍ କରି, ଯେମିତି ମଣ୍ଡା ଗଢ଼ୁଛେ, ତାକୁ ଆମେ ମଝିରେ ପୁର ଦେଇ ମଣ୍ଡା ଗଢ଼ିବା। ଆଗକୁ ସୁଦଶା ବ୍ରତ ଆସୁଛି। ମାଆଙ୍କ ପୂଜା ପାଇଁ ଛେନା, ନଡ଼ିଆ ଦେଇ ଆମେ ଚାଉଳ ଚୁନାରେ ମଣ୍ଡା ପ୍ରସ୍ତୁତ କରିବା ଭୋଗ ପାଇଁ। କିନ୍ତୁ ଘରେ ତ ଛୁଆମାନେ ଖାଇବା ପାଇଁ ମିଠା ମଣ୍ଡା ମଙ୍ଗୁନାହାନ୍ତି, କିମ୍ବା ଘରେ ଯଦି ଡାଇବେଟିସ୍ ଥିବ, ଚାଉଳ ନଡ଼ିଆ ମଣ୍ଡା ବି ଖାଇବେନି। ତେଣୁ ଆମେ ଏମିତି କିଛି ଭେଜିଟେବୁଲ୍ ଦେଇକି ମଣ୍ଡା କରିବା। ଏବେ ତ ମାର୍କେଟରେ ଭଲ ଶୀତଦିନ ଭେଜିଟେବୁଲ୍ ଅଛି। ନଡ଼ିଆ ବି ନ ପକାଇବେ ଚଳିବ। ତେଣୁ ସବୁ ଭେଜିଟେବୁଲ୍ ଦେଇକି ଏମିତି ଆମେ ମଣ୍ଡା ପ୍ରସ୍ତୁତ କରିବା। ସବୁତିକ ମଣ୍ଡାକୁ ଆମେ ଏମିତି ଗଢ଼ିବା। ସବୁବେଳେ ତ ମଣ୍ଡା କରିକି ଖାଉଛନ୍ତି, ମୋ ଷ୍ଟାଇଲରେ ଥରେ ମଣ୍ଡା କରିକି ଖାଆନ୍ତୁ। କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଆମର ମଣ୍ଡା ପିଠା ଗଢ଼ିବା ସରିଗଲା। ତାକୁ ଆମେ ସିଝେଇବା। ଯଦି ଇଟିଲି ଛାଞ୍ଚରେ ସିଝେଇବେ, ନାଇଁ ଯଦି ଷ୍ଟିମର୍ ଥିବ ସିଝେଇବେ। ପୂର୍ବ ଭିଡ଼ିଓରେ ଛାଡ଼ିଥିଲି ପାଣି ଛଣା ସୁଜି ମଣ୍ଡା, ଭିଡ଼ିଓ ଦେଖିବେ। ସେମିତି ବି ସିଝେଇ ପାରିବେ। ଯେମିତି ସୁବିଧା ହେବ ସିଝେଇବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଲା ଗରମ ଗରମ ମଣ୍ଡା ପିଠା।